ହଉ, ତମେ ରୁହ, ମୁଁ ତାଙ୍କୁ ପଚାରୁଛି। ତମେ ସେ ରୂପାଲି ଭାଉଜଙ୍କୁ କାହିଁ ଫୋନ କରିଥିଲ? ଆରେ, ଏମିତି ଫୋନ କରିଦେଇଥିଲି ମ। ତମର ଏମିତିଟା କଣ 78ଟା କଲ? ତାଙ୍କ ପାଖରେ ତମ କାମଟା କଣ? ତାଙ୍କ ପାଖରେ ମୋର କିଛି କାମ ନାହିଁ। ଭାବିଲି କାଳେ ତାଙ୍କର ମୋ ପାଖରେ କିଛି କାମ ଥିବ, ସେଥିପାଇଁ ଫୋନ କରିଦେଇଥିଲି ଆଉ। ତାଙ୍କର କାହିଁ ତମ ପାଖରେ କାମ ପଡିବ? କାଳେ କଣ କାମ ଥିବ, ସେ କହିପାରୁନଥିବେ। ଆରେ, କଣ ପାଇଁ କଲ୍ କରିଥିଲ କହୁନ? ଆରେ, ଏମିତି ଭଲ ମନ୍ଦ ଟିକେ ପଚାରିବା ପାଇଁ ଫୋନ କରିଥିଲି ମ। ତୁ ଏମିତି କଣ ହଉଛୁ? ନିଜ ଘରର ଭଲ ମନ୍ଦ ତ ଠିକ ସେ ବୁଝିପାରୁନ, ପଡିଶା ଘର ଭାଉଜ ପାଇଁ ଏତେ ଚିନ୍ତା। ଆଉ ଆମ ଘରର ଭଲ ମନ୍ଦ ଡେଲି ଆଖିରେ ଦେଖୁଛି, କାନରେ ଶୁଣୁଛି, ହେଲେ ତାଙ୍କ ଘର ଦେଖିପାରୁଛି କି ନା ଶୁଣିପାରୁଛି? ତାଙ୍କ ଭଲ ମନ୍ଦ ବୁଝିବା ପାଇଁ କଣ ତାଙ୍କ ସ୍ୱାମୀ ନାହାନ୍ତି? ହଁ, ଅଛନ୍ତି। ଥିଲେ କଣ ହବ? ତାଙ୍କ ସ୍ୱାମୀ ତ ସକାଳ 8ଟାରେ ଘରୁ ଯାଉଛନ୍ତି ଯେ ଆଉଛନ୍ତି ରାତି 8ଟାରେ ଘରକୁ। ଦିନ ସାରା ଗୋଟେ ଲେଡିଜ ଲୋକଟା ଏକୁଟିଆ କେମିତି ଥିବ, କଣ ନାହିଁ, ହଁ, ଭଲ ଅଛି, ମନ୍ଦ ଅଛି, ପଡୋଶୀ ହିସାବରେ ଆମର ଗୋଟେ ଦାୟିତ୍ୱ କର୍ତ୍ତବ୍ୟ ରହୁଛି ନା ନାଇଁ? ସାହାଯ୍ୟ କରିବାଟା କଣ ଭୁଲ? ତମେ ଏତେ ପର ଉପକାରୀ, ସାହାଯ୍ୟକାରୀ ଲୋକଟା, କାଇଁ ଦିନେ ତ ଘରର କୌଣସି କାମରେ ହାତ ବଢେଇନ? ଅନେଇଲ, ତମର ଆଳୁ ଦୋଷ ଟିକେ ରହୁଛି। ମୋର କାହିଁ ଆଳୁ ଦୋଷ ରହିବ? ମୋର ଡାଇବେଟିସ୍ ଅଛି ବୋଲି ମୁଁ ତ ମୂଳରୁ ଆଳୁ ଖାଉନି। ଆଉ ଆଳୁ ଦୋଷ ଆଇବ କୁଆଡୁ? ତମେ ରଙ୍ଗ ଯୋଉ ଦିନକୁ ଦିନ ବଦଳଉନ, ତମ ରଙ୍ଗ ଛଡଉଛି। ଆଉ ମୁଁ କାହିଁ ରଙ୍ଗ ବଦଳେଇବି ମ? ମୁଁ ତ ଛୋଟ ବେଳୁ ଯୋଉ କାଳିଆ ଦେଖାଯାଉଥିଲେ ବି ସେ କାଳିଆ ହିଁ ଦେଖାଯାଉଛି।